ଆଜି ମାନେ ବାପାଙ୍କର ମୋ ପାଇଁ ନାହିଁ କିଛି ମୋ ତ ଅବଢ଼ା ହେଉଛି ରାତିରେ ବଟ୍ କିଛି ହେଉଛି କାହିଁ କିଛି ସାମାନ ବଗେରା ନିଆହେଉଛି ଗାଡ଼ିଟା ପୁରା ବଣିଯାଇଛି ମୋର ହେଉଛି ମାଲ ବୁହା ଗାଡ଼ି ଆଜି ଦେଖାଉଛି କାଲି ସାମାନ ଅଲଗା ପ୍ରକାର ବୁହା ହେଇଥିଲା ଆଜି ପରିବା ବୁହା ହେଉଛି ସେ ଆଳୁ 2 ବସ୍ତା ଇଏ ହଁ ହଁ ଆଉ ଇଏ ତୁ କ'ଣ ପ୍ୟାସେଞ୍ଜର କମ୍ ପରିବା ବୁହା ଗାଡ଼ି ଯାକ ଅବସ୍ଥା ପୁରା ଖରାପ ଧୂଳି ମଳି ହେଇକି ଆମର ରୋଷେଇ ଚାଲିଛି କୁড়ি ଆମର ଚିନି ଗୁଡ଼ି ବସି କ'ଣ କାଟୁଛ ଅଦା ଏଇଟା ତ ମୋ ସ୍ତ୍ରୀ କାଟି ଯାଇଥିଲା କୋଉଟା ମୋ ସ୍ତ୍ରୀ କଦଳୀ କାଟୁଥିଲା ମୁଁ ନିଜେ ଦେଖିଲି କବି ଜାଣି କ'ଣ କରୁଛ ନଡ଼ିଆ କରୁଛ ବଢ଼ିଆ ବଢ଼ିଆ ଆଉ ଲକ୍ଷ୍ମୀ ଆଣ୍ଟି ଆଚ୍ଛା ବଢ଼ିଆ ହଁ ନା ମା କ'ଣ କରୁଛ କାହାନ୍ତି ବା ନାହାନ୍ତି ନା କ'ଣ ଚାଲିଛି ଭାତ ଦହି ଠିକ୍ ଅଛି ସମସ୍ତଙ୍କ କାମରେ ବ୍ୟସ୍ତ ଆଉ ଏଇସବୁ ଜିନିଷ ପତ୍ର ଏଠି ଚାଲିଛି ଆଉ ବର୍ତ୍ତମାନ ଏଠି ସଫାସଫି କାର୍ଯ୍ୟକ୍ରମ ଚାଲିଛି ଭାଇନା ସେଠି ଖାଉଛି ଚୁଡ଼ା କଷା ଦହି କଦଳୀ କଡ଼ା ହେଲା କଦଳୀ ସୁଜିକିରି ଖଟା ସବୁ ସେଠି ଥୁଆ ହେଇଛି ପୁରା ତା ସେଇଠି ଆଉ ଇଏ ଏଇଠି ବସିଛି ସଫା କରିବ ଶୁଖେଇବ ଏଇଟା ଜୀବନ ଚାଲିଛି ପୁରା ଛାତ ଉପର ପୁରା ଭର୍ତ୍ତି ଡ୍ରେସ୍ ସଫା ହେଇକି ଏଠି ଏତକ ସବୁ ସଫାସଫି ହେଇ ଛାତ ପୁରା ଭର୍ତ୍ତି ଡ୍ରେସ୍ ସଫାସଫି ହେଇକରି ସେଇଟା କୋଉଠି ହଉ ପକା ମମି ନେଇକି ଆସିବ ସେ କାହିଁ ଚିହ୍ନବୁଟି deputy ସୁଜି ତମକୁ ଅଳ୍ପ ଦେଇଦିଅ ଇଶା ଖାଇବ ତା ସାଙ୍ଗରେ ଖାଉ ସେଠି ବସି ମେକଅପ୍ କରିବ ବବିତା ତାକୁ ମେକଅପ୍ କରିବ ଇଏ ହେଉଛି ଆମ ବଗଡ଼ ଇଶା ଖାଉଛି ସୁଜିକିରି ଆଉ କ'ଣ କିରି ଚୁଡ଼ା କଷା ଆମ୍ବୁଲ ରାଇ କଦଳୀ ଚକଟା କଦଳୀ ଦେଇଛି ବାପାଙ୍କ ଫଟୋ ଲାଗିଯାଇଛି ଇଏ ଆମର ଅଭଡ଼ା ପଳେଇ ଆସିଛି ବାରପୁତ୍ର ପାଇଁ ସରି ନବମ ଶିକ୍ଷା ପାଇଁ ଇଶା ବାସବାଣୀ ସଦା ହ୍ୟାଲୋ कौन देबो को कौन क्लिनिक प्लस आउट क्लिनिक प्लस दिया बोलते ए आउट माळो दे पूरा आउट माଳ दिया हो ए क्लिनिक प्लस आउट माळो दिया हो सदार हां सदार या इन सिरु ब्लॉक इन द हाउस ये तो स्त्री ए अंकल संबित शिव କଣ ଏଟା ପଡୁଛି ନା